କ୍ୟାନ୍ସରକୁ ମାତ୍ ଦେଲେ ସଞ୍ଜୟ ଦତ୍ ଲଙ୍ଗ୍ କ୍ୟାନ୍ସରର ଫୋର୍ଥ ଷ୍ଟେଜ୍ ଜାଣି ଭାଙ୍ଗି ପଡ଼ିଥିଲି ମଲେ ପଛେ ମରିବି କେମୋଥେରାପି ନେବିନି ବଲିଉଡ଼ର ଅଭିନେତା ସଞ୍ଜୟ ଦତ୍ କ୍ୟାନ୍ସରକୁ ମାତ୍ ଦେଇଛନ୍ତି 2020 ମସିହାରେ ସଞ୍ଜୟ ଦତ୍ଙ୍କୁ ଲଙ୍ଗ୍ କ୍ୟାନ୍ସର ହୋଇଥିବା ଜାଣିବାକୁ ପାଇଥିଲେ ସେ ଯେତେବେଳେ ଜାଣିଲେ ତାଙ୍କୁ କ୍ୟାନ୍ସରର ଫୋର୍ଥ ଷ୍ଟେଜ୍ ବୋଲି ଜଣାପଡ଼ିଥିଲା ତାଙ୍କ ପରିବାର ଲୋକେ ଯେତେବେଳେ ଜାଣିଲେ ସେମାନଙ୍କୁ ଶକ୍ତ ଧକ୍କା ଲାଗିଥିଲା କିନ୍ତୁ ସଞ୍ଜୟ ଜାଣିବା ପରେ ବିଚଳିତ ନ ହୋଇ ଧୈର୍ଯ୍ୟ ସହିତ ସାହସ ରଖିଥିଲେ କିନ୍ତୁ ଏହି କ୍ୟାନ୍ସର ଯାତ୍ରା ତାଙ୍କ ପାଇଁ ସହଜ ନଥିଲା ଆପଣ ଜାଣିଛନ୍ତି କି ପ୍ରଥମେ ସଞ୍ଜୟ କ୍ୟାନ୍ସର ଟ୍ରିଟମେଣ୍ଟ କରିବାକୁ ଏକଦମ୍ ମନା କରିଦେଇଥିଲେ ସେ କହିଥିଲେ ମଲେ ପଛେ ମରିବି ହେଲେ କେମୋଥେରାପି ନେବି ନାହିଁ ବୁଧବାର ସଞ୍ଜୟ ଦତ୍ ତାଙ୍କ ଭଉଣୀ ପ୍ରିୟଙ୍କା ସହ ଏକ ଇଭେଣ୍ଟ ହସ୍ପିଟାଲରେ ପହଞ୍ଚିଥିଲେ ସେଠାରେ ସଞ୍ଜୟ ନିଜ କ୍ୟାନ୍ସର ଯାତ୍ରା ବିଷୟରେ କହିଥିଲେ ଏହି ଇଭେଣ୍ଟରେ ସଞ୍ଜୟ ଦତ୍ଙ୍କୁ ପଚରାଯାଇଥିଲା କି ଆପଣ ଯେତେବେଳେ କ୍ୟାନ୍ସର ବିଷୟରେ ଜାଣିଲେ କେମିତି ରିଆକ୍ଟ କଲେ ସଞ୍ଜୟ କହିଲେ ମୁଁ ହଠାତ୍ ବିଶ୍ୱାସ କରିପାରିଲିନି ମୋତେ ସମ୍ପୂର୍ଣ୍ଣ ଭାବେ ରୋଗ ବିଷୟରେ କନଫର୍ମ କରାଯାଇନଥିଲା ହସ୍ପିଟାଲରେ ମୁଁ ପୁରା ଏକା ଥିଲି ମୋ ସ୍ତ୍ରୀ ମାନ୍ୟତା ଏବଂ ଛୁଆ ସେତେବେଳେ ଦୁବାଇରେ ଥିଲେ ଜାଣିଲା ପରେ ସମସ୍ତେ ଭାଙ୍ଗି ପଡ଼ିଥିଲେ କାରଣ ଆମ ପରିବାରରେ କ୍ୟାନ୍ସର ଇତିହାସ ରହିଛି ମୋ ମା ପାନକ୍ରିଆଟିକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ ଏହାପରେ ମୋ ପ୍ରଥମ ସ୍ତ୍ରୀ ବ୍ରେନ୍ କ୍ୟାନ୍ସର ମୃତ୍ୟୁବରଣ କରିଥିଲେ ଟ୍ରିଟମେଣ୍ଟ ହେବାକୁ ମନା କରିଦେଇଥିଲି କିନ୍ତୁ ପରେ ମୋ ପରିବାର କଥା ଭାବିଲି ଆଉ ଦେଖିଲି କି ସେମାନେ ମୋ ପାଇଁ ଭାଙ୍ଗି ପଡ଼ିଛନ୍ତି ଏହାପରେ ନିଜେ ଷ୍ଟ୍ରଙ୍ଗ୍ ହୋଇ ଯେତେ କଷ୍ଟ ହେଲେ ବି ଚିକିତ୍ସା କରାଇ ବୋଲି ନିଷ୍ପତ୍ତି ନେଲି ଆଉ ଗୋଟେ କଥା କହିବି ମୁଁ ମୋ ଫ୍ୟାନ୍ଙ୍କୁ କିଛି ବି ଲୁଚାଇ ନଥିଲି ମିଡିଆ ସାମ୍ନାରେ ମୁଁ ଆଉ ମୋ ସ୍ତ୍ରୀ ମୋତେ କ୍ୟାନ୍ସର ହୋଇଥିଲା ବୋଲି ଜଣାଇଥିଲୁ ଲୋକଙ୍କ ଭଲ ପାଇବା ଏବଂ ସପୋର୍ଟ ଯୋଗୁଁ ମୁଁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ଅଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍